କେମିତି ଲାଗୁଛି ଏବେ? ଆହୁରି ଭଲ ଲାଗୁଛି। ଆଖି କେମିତି ଅଛି? ଆଖି ଭଲ ଅଛି। ଭଲ ଅଛି। ଆଉ ଆମର ବିପଦର ବନ୍ଧୁ ପିଲାମାନେ ଆସି ତୁମକୁ କେମିତି କ'ଣ ସାହାଯ୍ୟ କଲେ ତା ବିଷୟରେ ଟିକେ କହିବ କି? କୁହ ଟିକେ। ଆମର ସବୁ ଜାଗାରେ ବିପଦର ବନ୍ଧୁ ସମସ୍ତେ ଏମିତି ସାହାଯ୍ୟ ହସ ଖୁସିରେ ଆମର ଦିନ କଟି ଯାଇଛି। କେତେ ଦିନ ହେଲାଣି ଆସିବି? ଏଇଟା ହେଲାଣି ପିଲାରୁ ଆଗ ଜନ୍ମ। ଏଇ ଯେଉଁ ଏଇଟା ଯେଉଁ ମାଂସ ଯୋଉଟା ବଢ଼ିଥିଲା ଛୋଟ ହେଇଥିଲା। ଛୋଟ ହେଇଥିଲା ସେଇଟା ବଢ଼ି ବଢ଼ି ପରବର୍ତ୍ତୀ ଅବସ୍ଥାରେ ବଡ଼ ହେଇକି ଥିଲା। ଆଚ୍ଛା ସେଇଟା ଆଜି ଅପରେସନ୍ ହେଇଛି 4 ଦିନ ହେଲା ଅପରେସନ୍ ହେଇକି 4 ଦିନ ନା? ଆଚ୍ଛା 4 ଦିନ ହେଲା ଆସିକି ତୁମକୁ କ'ଣ କିଛି ଅସୁବିଧା ହେଉଛି? କିଛି ନାହିଁ, ସବୁ ବ୍ୟବସ୍ଥା ଭଲ ଅଛି। ଆଉ ବିପଦର ବନ୍ଧୁ ପରିବାର ପିଲାମାନେ ଯେଉଁ ଆସୁଛନ୍ତି ସେମାନେ ତୁମକୁ କେମିତି କ'ଣ ମାନେ ବ୍ୟବହାର କେମିତି ତାଙ୍କର ଚାଲିଚଳନ କାମ ତୁମକୁ ସାହାଯ୍ୟ କରିବାର କେମିତି କ'ଣ ସବୁ ଦିଆ ନିଆ ଭଲ କରୁଛନ୍ତି? ତୁମ ସବୁ ଟାଇମ୍ରେ ଆସି ଖାଇବା ପିଇବା ବୁଝାବୁଝି କରୁଛନ୍ତି? ତୁମେ ଚାହିଁପାରୁଛ ତ ଏବେ ସେ ଆଖିଟା କାହିଁ ଟିକେ ଖୋଲିକି ଦେଖି ଶିଲାଟା ଖୋଲିଲେ ତ ଦେଖିବ ଆସ୍ତେ ଆସ୍ତେ ଶିଲା ତ କେମିତି ଲାଗୁଛି? ଭଲ ଲାଗୁଛି। ପେନ୍ କ'ଣ ହେଉଛି? ଟିକେ ଲାଗୁଛି। ଆଚ୍ଛା ମେଡ଼ିସିନ ଏରିଆ ଖାଉଛ ନା ଠିକ୍ ସେ? ଖାଇବା ପିଇବା ସବୁ ଠିକ୍ଠାକ୍ ଅଛି? ଆମ ଗ୍ରୁପ୍ ବିଷୟରେ କିଛି କହିବ କି? ସବୁ ଭଲ ତ ମିଳିଲା, ପିଲାମାନେ ସାହାଯ୍ୟ କଲେ ଆଉ ଭଲରେ ଚଳିଲି। ଅସୁବିଧା କ'ଣ? ସାହାଯ୍ୟ ବି ଭଲ ମିଳିଛି।